आ तमे तो जानिच केवल तुमको पाइबा पाई दरकार पले से समेंद्र मानसी के सबुदिन पाई रास्ता रू हटे देबे हमो संपर्क गोटे ते भूमि जानिने भूमि का तो मो ऊपर छाड़ी दियो आ लेट काहे की चलो ना टिके बेड को चलो सेतेबेले तोते लाज लागुनी रह तो कथा मु एबे बुझुची सनम सनम अरे कोन तमे बो कोन होइची काहे की बाटी करूछु भाउजो को हेची चुप कर से तो भाउजो नो सेटा जोड़े बेस्या ओ ए बाबू किए मंगा केले घरे तमर अत्याचार मु ढेर सहिलेनी हेले आउ नुए कोन होइची अरे काहे की बाटी करछो आउ ए बाबू जणक किए से कथा मते कई पछोच तम बहु मां को पछाउ न सुनो विधवा है प्रेम करूची प्रेम मिछ ए कथा संपूर्ण मिछ गंगा जल अपवित्र होई पारे अमृत केबे विष होई पारे हेले हेले तुम कथा के विश्वास करबी मु विश्वास करि परिबिनी अच्छा बाबू तुमको ए घर को किए डाकी थिला अच्छा कहि दियो मते भूमि मैडम लागी चले ना सुना को कसडी पथर रे थरे कसा जाए हजार थरा नुए कह मा ए सब मिछ बोली कहि दे कह मा कह छी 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 सईटा कोन कहि बाबा सईटा ओडा कळकिनी बेच्चा नहीं बापा ए कथाटा सत्य से बाबू को मु ए घर को डाकी थिली बा बा बहु बा शेषरे तुम आशा भरोसा विश्वास रही प्रतिदान तू बहु नुए बहु नारे गोटाए कलंक बड़ा मुही एटा तो भीतर एते गुण थिलाटी छी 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 कळकिनी ए पारे घरु पार कहूची चला कोठी के जीवो जीवा सोनो मारा गछ मूल को चली जा नोला ट्रेन लाइन के चली जा तो सोना सोना तुम टिके बापा को बहु को बुझाओ सोना कौन दिन ते झील स्नेह वंचित करी अरे तू जानी जानी तो ध्वंस को जते बेले डाकिचु जा जते शीघ्र परिचय करू बाहरी जा कुआडे जीवी बापा बोला अले कुआडे जबु कोड करबो सेटा तू जानि थबु चली जा एटा बेस्या पड़ा अभाव नाही ना सेठी के चली जा नले को गच्छ बळे रहिबो सेठी के चली जा सोना सोना तुम टिके बहु को बापा को बुझाओ सोना हे देवी ए सेवक लक्ष्मण जहा आज सुनी जाउची से कथाटा कोन सत सोना भमा ए समाज गोटाए पुआ गरे माँ को
ବେଶ୍ୟା ବିଟପି କଳଙ୍କିନୀରେ ଆଖ୍ୟା ଦେଉଛି ସେ କେମିତି ଭାବରେ ସହି ନେବ? ଥରେ କୁହ ମା, ଏସବୁ ମିଛ ବୋଲି ତମକୁ ଏ ଲକ୍ଷ୍ମଣର ନିୟମ। सोना ତମେ ଏ କ'ଣ କଲ ମା? ମା ଆସନରେ ପୂଜା ପାଉଥିବା ଠାକୁରାଣୀ ଏମିତି ଅସତୀ ହେଲା କିପରି? ଆଦେଶ ସରିଛି ଏ ଲକ୍ଷ୍ମଣକୁ କଳଙ୍କିନୀ ସୀତାକୁ ଜଙ୍ଗଲରେ ଛାଡ଼ି ଦେବାକୁ। ସେଦିନ ମନ୍ଥରା କୁମନ୍ତ୍ରଣରେ ପଡ଼ି ରାବଣର ଚିତ୍ରା ଉପରେ ସୀତାଙ୍କର ଶୟନ। ଧୋବା ଧୋବଣିକ କଳିକୁ ସନ୍ଦେହ କରି ରାମଚନ୍ଦ୍ର ସୀତା ମାକୁ କଳଙ୍କିନୀର ଆଖ୍ୟା ଦେଇ ଲକ୍ଷ୍ମଣଙ୍କ ସହିତ ବନସ୍ଥକୁ ପଠେଇ ଦେଇଥିଲେ। ଆଉ ସେଠି ଲକ୍ଷ୍ମଣ କହିଥିଲେ ପଥ ପଚାରି ପିତା ଘର ଯିବ, ଆଉ ଅଯୋଧ୍ୟା ମନେ ନ କରିବ। ପାପ ଏଠି ପୁଣ୍ୟ ଏଇ ତ ଜୀବନ ହସ ସାଥେ ନୁହତି ବିଧିର ବିଧାନ। ପାପ ଏଠି ପୁଣ୍ୟ ଏଇ ତ ଜୀବନ ହସ ସାଥେ ନୁହତି ବିଧିର ବିଧାନ। ତମେ ବାପାଙ୍କୁ ମାରିଲ କାହିଁକି? ସେ କହିବ ମୁଁ କଣ ତତେ ଦବାକୁ ବାଧ୍ୟ? ହଁ, ତମେ ସେଇ କହିବ ଦେବାକୁ ତମେ ବାଧ୍ୟ। ବାପାଙ୍କୁ ଆମେ ମାରିନୁ, ତାଙ୍କ ଦେହ ଖରାପ ଥିଲା, ଆମେ ତାଙ୍କୁ ମେଡିକାଲ ପଠାଇ ଦେଇଛୁ। ଦେହ ଖରାପ ଥିଲା ନା ତମେ ଦୁହେଁ ମିଶି 100 କମ୍ପ୍ଲେନ୍ ଫାଇଲେ ଦସ୍ତଖତ ଅନୁଯାୟୀ ଆମେ ତାକୁ ମାଡ଼ ମାରି ମେଡିକାଲରେ ପକାଇ ଦେଇଛ। ଡାକ୍ତର କହୁଛନ୍ତି ମୁଣ୍ଡରେ ଜୋର ଆଘାତ ଲାଗିଛି, ଆଖି ମଧ୍ୟ ଦେଖାଯାଉନାହିଁ। ଡାକ୍ତର କହୁଛନ୍ତି ଅପରେସନ ନିହାତି ଦରକାର। ତମେ ଜାଣିଛ ଭାଇ, ବେଡରେ ପଡ଼ି ଏବେ ବି ସେ ମାନବ ହଉଛନ୍ତି। ଆମ ମିଶନଟା ପୁରା ହେଇଗଲା। ସେ ମଲେ କେତେ ଗଲେ କେତେ? ଓ ତମେ ଚୁପ୍ ରହ। କାହିଁକି ସେ ଚୁପ୍ କରିବେ? କଣ ତତେ ଡରିକି ତୁ ବୋଧେ ଭୁଲି ଯାଉଛୁ ତୁ ତାଙ୍କ ଦୟାର ପାତ୍ର ବୋଲି। ଶୁଣ, ମୁଁ ତତେ ଭଲରେ କହୁଛି, ସେ ନେତାଗିରି ଛାଡ଼ି ସୁନା ପିଲା ଭଳି ମିଲରେ କାମ କର। ଆଉ ଅଯଥା କଥାରେ ମୁଣ୍ଡ ପୁରାଇଲେ ପେଟ ପୁରେ ନା। ଆଉ ଯଦି ବେଶୀ ଆଡଭାନ୍ସ କରିବୁ ଏଇ ମୁହୂର୍ତ୍ତରେ ଚାକିରିରୁ ତତେ ବାହାର କରିଦେବେ। କାହିଁକି ନା ମୁଁ ଏ ମିଲର ମ୍ୟାନେଜର। ଓଡ଼ିଆରେ କେତେଟା କଥା ଅଛି ମନେ ରଖିବେ ମ୍ୟାନେଜର ବାବୁ। ଯୋଉ ପୁଅ ନିଜ ଭିଟା ମାଟିକୁ ଛାଡ଼ି ଶ୍ୱଶୁର ଘରେ ପଡ଼ି ରୁହେ ତାକୁ କଣ କୁହନ୍ତି ଜାଣିଛ? ମାଇକିଆ, ପଡୁଆ। अबे नॉनसेंस। ଆଉ ତମେ ବି ମନେ ରଖ, ଯୋଉ ନାରୀ ଶାଶୁ ଘରକୁ ଘୃଣା କରି ସ୍ୱାମୀ ଶ୍ୱଶୁରଙ୍କୁ ପାଦରେ ଏଡ଼େଇ ବାପ ଘରେ ପଡ଼ି ରୁହେ ତାକୁ କଣ କୁହନ୍ତି ଜାଣିଛ? ଚରିତ୍ରହୀନା। ମାର ଭାଇ ମାର, ମତେ ଆହୁରି ମାର, ମୁଁ ଜମା ପ୍ରତିବାଦ କରିବିନି। ହେଲେ ତମେ ମୋ ବାପାଙ୍କୁ ବଞ୍ଚେଇ ଦିଅ ଭାଇ। ଭାଇ ତମେ ଏଇ ପ୍ରତିଦାନ ଦେଲ। ଗାଁରେ ପିଲା ଡ୍ରାମା କରିବାର ଦେଖିଛ ଭାଇ? ରାତିରେ ମୁହଁରେ ପାଉଡର ବଳି ହୋଇ ହାତରେ ତଲୁଆର ଧରି ରାଜା ହୋଇଥିବା ରାଧୁଆ ସକାଳ ହେଲେ ମୁହଁରୁ ପାଉଡର ଚଢ଼େଇ ହାତରେ ବାଡ଼ି ଧରି ଜଙ୍ଗଲକୁ ଛେଳି ଚରେଇବାକୁ ଗଲାବେଳେ ଲୋକେ ତାକୁ କେତେ ଟାଇଟା ପୁରା କରନ୍ତି। ଆଉ ସେଇ ଅର୍ଥ ଲବର ପାଉଡର ତମ ମୁହଁରୁ ଯୋଉଦିନ ଛାଡ଼ିଯିବ ମ୍ୟାନେଜର ବାବୁ, ସେଇଦିନ ତମେ ଜାଣିବ ବାପା ଶବ୍ଦର ଅର୍ଥ କ'ଣ। अबे जा जा जा। तो फिर छोट लोग मुंह दिखे मैं चाहूँ बाहर एठू। अबे बाहर, अबे बाहर मोती।
ବାବୁଆଣୀ ଯାଉଛି ବାବୁ। ଅବିଶ୍ୱାସୀ କୁମ୍ଭୀର ହୋଇ ନଈ କୂଳ ଜାମୁଡାଳରେ ବସିଥିବା ମାଙ୍କଡ଼ କଲିଜା ଖାଇବାକୁ ଏବେ ଚେଷ୍ଟା କରିବେନି, କାହିଁକି ନା ଏ ଦୁନିଆରେ ଏବେ ବି ଧର୍ମ ଅଛି, ଭଗବାନ ଅଛନ୍ତି। ମୁଁ ତମକୁ ନେହୁରା ହେଉଛି ପାଦ ତଳେ ପଡୁଛି। ବାବୁ ବାବୁ କାମ ସରିଗଲା ବାବୁ, ହେଲେ ଠିକାଦାର ବାବୁ ଏପର୍ଯ୍ୟନ୍ତ ଆସିଲେନି, ଆଉ ସେଇଥିପାଇଁ ସିଧା ଏଠିକି ଚାଲି ଆସିଲୁ। ଛୋଟ ଲୋକ କୋଉଠିକାର, ଦିନେ ଟଙ୍କା ନ ନେଲେ ଏମାନେ ମରି ଯାଉଛନ୍ତି। ବାବୁ କାମ କରି ଟଙ୍କା ନେଲେ ଚୁଲି ଚଳିବ ବାବୁ, ଆଉ କାଲି ନେଲେ ଆଜି କ'ଣ ଖାଇବୁ? ହଉ ନେ ଟଙ୍କା ନେ। ତମେ ଏଠି ବାବୁ ଗୋଟାଏ କୁଲି ଦିନ ମଜୁରିଆ, କେବେ କାହାର ଭାଇ ହେଇ ନପାରେ ବାବୁ। ଯାଉଛି ବାବୁ, ମୁଁ ଯାଉଛି। ଭାଇ ସମ୍ଭବ ତମେ ଏ ପାପିଟାକୁ କ୍ଷମା କରିଦିଅ ଭାଇ, ନହେଲେ ମତେ ନର୍କରେ ବି ଜାଗା ମିଳିବ। ନାଇଁ, ସମ୍ଭବ ନାଇଁ। ମୋ ଡାକ୍ତରଙ୍କୁ ମୁଁ ଅନେକ ନିନ୍ଦା ଦେଇଛି, ଅନେକ ପାପ କରିଛି, ପାପି ମୁଁ ମହାପାପି ଭାଇ, ମୁଁ ମହାପାପି। ଆରେ ନାଇଁ ରେ ପାଗେଳା, ଆରେ ଆରେ ତୁ ପରା ମୋ ଛାତିର କଲିଜା। ଆରେ ତମେ ମାନେ ଅନାଥଟାକୁ ଏତେ ସୁଖ ଦେଇଛ ଯେ ତା ଋଣ ପରା ମୁଁ 7 ଜନ୍ମରେ ସୁଝି ପାରିବିନି। ଆରେ ଆରେ ସମ୍ଭବ ଭାଇ। ମୋ ବାପା କେମିତି ଅଛନ୍ତି କି ରେ? ଏମାନେ ନିଜ ସ୍ୱାର୍ଥ ପାଇଁ ବାପାକୁ ମାଡ଼ ମାରି ମେଡିକାଲରେ ପକେଇ ଦେଇଛି। ହେ ଭଗବାନ! ଆଉ ଡାକ୍ତର କହୁଛନ୍ତି ଅପରେସନ ପାଇଁ 2 ଲକ୍ଷ ଟଙ୍କା। ଆରେ ମାନବ, ଆରେ ତୁ ଏମିତି କାହିଁକି କଲୁ ରେ? ମୁଁ ସତ କହୁଛି, ଯଦି ମୋ ବାପାଙ୍କର କିଛି ହେଇଯାଏ ତାହେଲେ ମୁଁ ଏଇଠି ଏଇ ମୁହୂର୍ତ୍ତରେ ତୋରି ଆଗରେ ମଥା ପିଟି ପିଟି ମରିଯିବି। ହଉ ହେଲା ହେଲା, ସେଥିପାଇଁ ଏତେ ବ୍ୟସ୍ତ ହବା ଦରକାର ନାହିଁ। ଏଇ ନିଅ 5,000 ଟଙ୍କା ମେଡିକାଲ ଖର୍ଚ୍ଚ କରିବ। ବାବୁଆଣୀ, ଆଠୁ ଅଧିକ ଆଉ ଦେଇ ହବନି। ବାବୁ ଛୋଟ ଲୋକ ଗୁଡ଼ାଙ୍କୁ ଏତେଟା ଦୟା ଦେଖେଇବା ଠିକ ନୁହେଁ ବାବୁ। ହେଲେ ହେଲେ ଆମେ ଆପେ ଆପଣଙ୍କ ପାଖରେ ହାତ ପାତି ଆମ ବାପାଙ୍କର ଜୀବନ ଭିକ୍ଷା ମାଗୁଛୁ ବାବୁ। ଆମକୁ 2 ଲକ୍ଷ ଟଙ୍କା ଦେଇ ଦିଅନ୍ତୁ ବାବୁ, ଦେଇ ଦିଅନ୍ତୁ। ବାବୁଆଣୀ ଆମକୁ 2 ଲକ୍ଷ ଟଙ୍କା ଦେଇ ଦିଅନ୍ତୁ। ଆମେ ତମ ଗୋଡ଼ ତଳେ ପଡୁଛୁ ବାବୁ, ଆମକୁ 2 ଲକ୍ଷ ଟଙ୍କା ଦେଇ ଦିଅନ୍ତୁ। হাতে ভাগ্য ধরি ধরিছি জিয়ে সংসারর ভগবান চলেছি হাতে ভাগ্য ধরি ধরিছি জিয়ে সংসারর ভগবান চলেছি दुख सरी बनी मरी बजाए दुख सरी बनी
मो जीवन सुना फुल बगीचार निया लगे मो पाकुड़ा गुराक गोटी गोटी करी तमे पड़ी देल कहीं मोर सब आशा भरोसा माटी रे मिसाई देल ठाकुर पाद पूजा को लगी फूलटा को मोर सब तपस्यार फल को कहीं तमे माटी रे मिसाई देल ए कलंकिनी विधवा कहीं आउ थे शंका सिंदूर पिंधा अंटा भिड़ मोर भल हम मु निजक निजे शेष करदेवी शेष करदेवी सबिना साथी यूं तो फेरेना सपना बेलू ठिकाना अजेलो हाँ बंची आ भावुची भगवान मत न मारी बंचे रखिले कहीं ए सब देखिया पाई ना सुनिला पाई छी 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 भाई भौणी का प्रेम गाय हाँ मु जाहाको प्रभु रामचंद्र बोली भाबुतिली शेषर से हरामजादा रामिया पालटी गला नहीं शुभम तबे कारी कथा सुननी तबे मत थोड़े विश्वास कर शुभम थाओ से विश्वास आज मो देहरे विषधर साप होई गुड़े मो धैर्यर बंध भांगी जाइछि प्रतारणा प्रवचना महासागर मु आज बुड़ी मरुछि शुभम नहीं शुभम ए सब मिछ शुभम तबे जहा भाबुछ सब मिछ थाओ तमे मो ना धरि रखिबार अधिकार नाही कारण तमे नारी नुहे नागोरी प्रेमिका नुहे मायाविनी तमे चलनामयी कारण गुड़ी नष्ट चैता पेशा ला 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 कही जाओ शुभम तम मन को जा आसुची तमे कही जाओ मन पड़ी गले समस्ते जानती हेले मन पड़ी गले कहीं जानती नहीं शुभम तम बाट को अपेक्षा करिथिबा ए प्रेमिका बागेली भूमि जते बड़े जानिला अधे बाटे तुमको दुर्बत माने मारी देइचंती ता अवस्था कोन होइतो तमे थरे चिंता करि पारुछ तो तापरे बाघर पाई तम मामा को सहाय्य रे से भैरवर आम घर को अबाध्य प्रवेश तामने भैरव सुनिबा सुनिबा शुभम यह केबे होई पारे ना केबे नुहे केबे नुहे केबे नुहे एथर बुझिले तो बाबू एई समयर चका भौली खेल रे ए मनीष गुड़ाक केमिति बाजी परे बाजी हारी चलीचंती समय काहाकु नै केतेबेले कोउठी पहुंचाए ताहाई केवल ये समय कहिब एई कंटक विहीन जीवन पथर किछि माने न थाए बाबू हेले बड़ घरर पुओ होई आपणको जदि एते कष्ट सहिबाकू पड़िला थरे चिंता कलो ए भूमि केते कष्ट सहिथिबो भाई तमे कुह बाबू भूमि लो भाई बापा हमर मेडिकल बेड रे संभव कहूतिला बापा हमारो बांचीबेनी नहीं भाई नहीं सेमिति कोना भाई मत टिके बापा को पाखु नहीं चल भाई मु बापा को देखा करबा को तू चाहे व्यस्त हनी भूमि मु जीबी मु मो बापा को निश्चय बचेबी भाई हेले हेले बाबू तम मरिबा खबर से सब पर प्रथमे बापा खबर बुझिबा दरकार ठीक अछि बाबू आज भूमि चल भाई
କାମ ମାନେ ଆଉ ନ ଉଠେଇଲେ କରିବୁ କଣ? ମାନେ ବାହାଘର ରାଗିଣୀ ୱେଟ୍ସ ରାଣା। ଓ stop it! अबे ଘରେ କହୁଛୁ ମୋ ରାସ୍ତା ଛାଡ ମୁଁ ଯିବି ଛାଡ କହୁଛି। ଆବେ ନାଇଁ ନାଇଁ ମୁଁ ଇନ୍ସପେକ୍ଟର ରଣା ଆଉ ମୁଁ ଯାହାକୁ ଚୋଟ ମାରେ ସେ ହୋଇଯାଏ ପାଟ ବଣା। କହୁଛି ମୋ ସାଙ୍ଗରେ ଚାଲ ବାହାଘର କାମଟା ଶୀଘ୍ର ସାରିଦବା। ନା ଆ ନା ହ୍ୟାଲୋ ନା କୁଆଡେ ବି ଯିବିନି ଘରେ କହୁଛୁ ମତେ ଛାଡି ଦେ। ଶଳା ଯିବୁନି କଣ ବେ କେବଳ ତୋତେ ପାଇବା ପାଇଁ ତୋ ଘରର ଅଇଁଠା ଥାଳି ଚାଟି ଚାଟି ଥାଳି ସରିଗଲା। କହୁଛୁ କଣ ନା ଯିବୁନି ତାହେଲେ ଠିକ ଅଛି ନ ଯିବୁ ଯଦି ନ ଯା ହେଲେ ତା ପୂର୍ବରୁ କାମଟା ସାରିଦବା। ମାନେ ମାନେ ବଳତ୍କାର। ନାଇଁ ହ୍ୟାଲୋ ହ୍ୟାଲୋ আবে এই তাহলে তোর আসল চেহারা। আবে পুলিশ প্রতিনিধি রেপ করিবু। আবে পুলিশ প্রতিনিধি ক্রাইম করিবু ক্রাইম। আবে ବହୁତ ହେଇଗଲା ବେ ଶଳା ଏଥର ମରିବାକୁ ପ୍ରସ୍ତୁତ ହେଇଯାବେ ଶଳା। ଆବେ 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 ତମେ ପୋଲିସ ଡିପାର୍ଟମେଣ୍ଟ ଗୋଟେ କଳଙ୍କ। ସାର୍ ମୋର ଭୁଲ ହେଇଛି ସାର୍ ମୁଁ ଆସୁଛି। ଶୁଭମ ବାବୁ ଆପଣ ବଞ୍ଚିଛନ୍ତି? ହଁ ମୋ ସାଙ୍ଗରେ ଚାଲ ସବୁ କହିବି। ରାମ ମତେ କ୍ଷମା କରିଥିବ ରାମ ମୋର ଭୁଲ ହେଇଯାଇଛି। ତମ ପ୍ରତାରଣାର ଅଗ୍ନିବଳ ଭିତରେ ଏ ରାମ ତାର ସମସ୍ତ ସତ୍ତା ହରେଇ ବସିଛି। ରାମ ତମ ପାପ ପ୍ରେରଣାର ଚକା ଭଉଁରୀ ଭିତରେ ସେ ଗୋଟିଏ କାଗଜ ଟଙ୍କା ପରି ମିଳେଇ ଯାଇଛି। ରାମ ହଁ ରାମ ଭଙ୍ଗା ମାଟି କୁଡ଼ିଆର ମାଟି କଣ୍ଢେଇଟା ଜାଣିନଥିଲା ଆକାଶ ଲାଜେଇ ଜନକୁ ନିଜ ଭଲ ପାଇବାର ହୃଦୟରେ ବାନ୍ଧି ରଖିବାର ବୃଥା ଚେଷ୍ଟା କଲେ ତାକୁ ଏମିତି ମୁଠା ମୁଠା ଅନ୍ଧାର ଭିତରେ ହଜିବାକୁ ପଡେ ବୋଲି। ରାମ କଣ କଲ କଣ ପାଇଲ ତମେ? ଖାଲି ଅଭିଶାପ ପ୍ରତାରଣା ପ୍ରବଞ୍ଚନା ମେଞ୍ଚା ମେଞ୍ଚା ଅନ୍ଧାର। ବାପା ମା ଛେଉଣ୍ଡ ଛୁଆଟା ଯେତେବେଳେ ଅନ୍ୟ କାହା ହାତର ଖେଳଣା କଣ୍ଢେଇ ସାଜେ ସେ ଅନ୍ୟ କାହା ଈଶ୍ୱରରେ ନାଚିବ ନା। ମାନେ ମଣିଷ ରକ୍ତ ବି କୋଟିପତି ହେଇଥିବା ମୋ ଭାଇ ଭୈରବ ସିଂ ତା ଛଡ଼ା ମୋ ପାଖରେ ଅନ୍ୟ କିଛି ବାଟ ନଥିଲା ରାମ। ଭାଇ
এই বহু ରାମ ମୁଁ ତମ ଦେଢ଼ଶୁର ଆମ ରାସ୍ତା ଅଲଗା। ରାମ ମାନବ ଏ ପାପିଟାକୁ କ୍ଷମା କରିଦିଅ ଭାଇ। ନାଇଁ ରେ ମାନବ ନାଇଁ। ତମେ ଆମ ପାଇଁ ପ୍ରଭୁ ରାମଚନ୍ଦ୍ର ହୋଇଗଲ। ଅଧମ ପାପି ଭରତ କି ଲକ୍ଷ୍ମଣ ହୋଇପାରିଲାନି। ଏ ମାନବ ତମେ ସମାଜ ପାଇଁ ଉଦାହରଣ ପାଲଟିଗଲ ଭାଇ। ହଁ ଭାଇ, ନିମ୍ନଗାମୀ ପାଣିକୁ ସେ ଭୈରବ ସିଂ ଆଉ କେତେ ଦିନ ବନ୍ଧ ପକାଇ ରଖିବ? ସେ ବନ୍ଧ ଆଜି ଭାଙ୍ଗି ଯାଇଛି ଭାଇ। ମୁଁ ଆଜି ମୁକ୍ତ। ମାତ୍ର 2 ଲକ୍ଷ ଟଙ୍କା ପାଇଁ ମୁଁ ମଣିଷରୁ ତାର ଗୋଲାମ ହୋଇଯାଇଥିଲି ଭାଇ। ମୁଁ ଗୋଟିଏ ପାପି, ବେଇମାନ, ନିମକ ରାମ କୁତ୍ତା। ଆରେ ତୁ ଏମିତି କଣ କହି ଯାଉଛୁ? ଆଉ ମୋରି ପାଇଁ ଆମ ଏ ସୁନା ସଂସାରଟା ଛାରଖାର ହୋଇଗଲା। ଆଉ ମୋ ବାପା ମୋ ନାଁ ଦେଇଥିଲେ ମାନବ, ହେଲେ ମୁଁ ଗୋଟେ ରାକ୍ଷସ ପାଲଟିଗଲି। ଆରେ ଏ ମାନବ ଆରେ ତୁ ଏମିତି ସବୁ କଣ କହି ଯାଉଛୁ? ଆମର ସବୁ ମିଛ ଅଭିନୟ ଥିଲା ଭାଇ। ଏଇ ଶଙ୍ଖା ଆଉ ସିନ୍ଦୁର ଦିଅ, ତମେ ଭାଉଜଙ୍କୁ ପିନ୍ଧାଇ ଦିଅ। ଏ ମାନବ ଆରେ ଏସବୁ ମୋ ପାଇଁ ଆଗ ନୁହେଁ, ମୋ ପାଇଁ ପ୍ରଥମେ ମୋ ବାପା। ଠିକ ଅଛି ଭାଇ, ତମେ ଆଗରେ ଚାଲ, ଆମେ ତମ ପଛରେ ଟଙ୍କା ନେଇ ଯାଉଛୁ। ଠିକ ରେ ମାନବ, ମୁଁ ଆସୁଛି, ତୁ ଶୀଘ୍ର ଆସିବୁ। ଚାଲ ମାନବ, ଆଉ ଡେରି କରନି, ଶୀଘ୍ର ଚାଲ। ମୁଁ ମନ୍ଦାକିନୀ। ହସିଲେ ରାଜରାଣୀ ଆଉ ରାଗିଲେ ସଇତାନୀ। ଧର୍ମ ସହିବନି ମନ୍ଦାକିନୀ, ତମକୁ ଧର୍ମ ସହିବନି। ରାମଟା ମୋର ଯାବତ ଜୀବନ ବନବାସ ସ୍ମରଣ କଲା। ସୀତା ନିର୍ବାସିତ ହେଲା। ଯନ୍ତ୍ରଣା ନୈରାଶ୍ୟର ବିଷ ପି ବଞ୍ଚିଛି ଅଥର୍ବ ଦଶରଥ। ଏସବୁ ସବୁ ତମରି ପାଇଁ। ଆରେ ମନ୍ଦାକିନୀ, ଆରେ ଏତେ ଯନ୍ତ୍ରଣା ଦେବା ଅପେକ୍ଷା ମତେ ଟିକେ ବିଷ ଦେଇଦିଅ। ବିଷ, ମୁଁ ସବୁଦିନ ପାଇଁ ମୁକ୍ତି ପାଇଯିବି। ଏ ଚୁପ୍ କର, ସେ ବାଜ କଥା ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ। ନିଅ ଏ ପେପରରେ ଗୋଟେ ସାଇନ୍ କରିଦିଅ। ତମର ଗୋଟେ ସାଇନ୍ ମୁଁ ହେଇଯିବି ସମସ୍ତ ସମ୍ପତ୍ତିର ମାଲିକାଣୀ। ନେଇଯା, ଆରେ ନେଇଯା ସବୁ ସମ୍ପତ୍ତି। ଆରେ କଣ ହବ ଏ ସବୁ ମୋର? ନେଇଯା। ନିଅ। କାଇଁ ବୁଲେଇ ମନ୍ଦାକିନୀ, ମୁନ୍ଦେ ପାଣି ଆଣି ଦିଅ ନା। ଓ ପାଣି ପିଇବ? ଠିକ ଅଛି। ଏ ପାଣି ଏମିତି କଣ ଲାଗୁଛି? ସେଗୁଡ଼ା ପାଣି ନୁହଁ, ସେ ହଉଛି ବିଷ। ତମକୁ
ଜମା ଶୋଇବନି ମୁଁ ତାକୁ ଛାଡ଼ିବିନି। ମରିବୁ। ମୁଁ ହଉଛି ଗୋଟେ କାଳ ନାଗୁଣୀ। ମୋରି ବିଶ୍ୱ ଜଣେ ତୁ ଛପନ ହେଇ ମରିବୁ। ମୁଁ ମାରିଦେବି ତତେ। ମନ୍ଦାକିନୀ ହସିଲେ ରାଜରାଣୀ ଆଉ ରାଗିଲେ ଶୋଇଲାନି। मम्मी अरे ठीक है सोई बाबा तुम एठी कहीं शोच बापा कौन किसी कहू ना बापा बापा तुम सोनम डाकुची बापा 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 ना सरीगला सुखर अयोध्याटा ध्वंस पालटी गला अयोध्यार ध्वंसमुखी प्रत्येक धूली कला देखी ए सोनमटा खाली हसीब शेषे मत भी तबे छाड़ी चलीगल ए दुनिया रे मोर निजर बोली रहिला किए मु आज पितृहरा लक्ष्मण बापा सोनम मम्मी छाड़ीबिनी मम्मी मो बापा कदी किछि हो जाए मु छाड़ीबिनी मु सत को सत परशुराम होई मातृ हत्या करिबी भैरव डार्लिंग अरे कुआड़े गला शीघ्र आस। समाचार ए देखो से बुढ़ाटा मु साइन करी नहीं आसीची। ए तो साटा बॉन्ड पेपर एथिरा में जा चाहिए ता हेले हेले डाले तुम जानी छ मु से बुढ़ा को विष दे मारला बेले हठात सोनम पसी आसिला मु खसी चली आसी। तुम्हें व्यस्त होनी से व्यवस्था मु करी हेलो मुन्नागिनी ए बॉन्ड पेपर जी तुम ना बदल रे मो नाटा लेके वंता हां केमिति वंता भैरव बेईमान बेईमान मोनरो बेईमान हो तू काहे के जानी छु अरे दाऊ दाऊ पर पुरुष सागर संपर्क रखिबा निज पुओ को मत पियाइबा आउ साबत को मारी देबा आउ घर बहुटा को पर हाथ रे टेकी देबा आउ शेषरे
ନିଜର ସ୍ୱାମୀଟାକୁ ବିଷ ଦେଇ ମାରିଦେବା ଇଏ କୋଉ ବେଇମାନଦାରୁ କମ୍ ନୁହେଁ। ଭୈରବ ହେଲେ ତୁ ଜାଣିବୁ ମୁଁ ବେଇମାନଙ୍କର ସର୍ଦ୍ଦାର ବେଇମାନ ଭୈରବ। ଭୈରବ ମାନେ ନାଇଁ ନାଇଁ ଶୁଣୁ ଶୁଣୁ ମୁଁ ଅଭିନୟ କରୁଥିଲି ଆମ ପକା ତମେ ସତ କହୁଛ ହଁ। ତମେ ତମେ ଅଭିନୟ ଆରେ କରୁଛ ସତରେ କହୁଛି ସତ ସତ ଆଇଟି ଟିକେ ରୋମାଞ୍ଚ କରିବା କୁଆଡ଼େ ଯିବା ଆମେ ବହୁତ ଦୂରକୁ ଚାଲିଯିବା ଏଠୁ ନେଇ ବହୁତ ଦୂର ଯିବା। ହଁ ଆରେ ମାଲୋ ମା ତୁ କିଏ କାହିଁକି ଆସୁଛୁ ଲୋ ମା ଖୋଲିକି କହଲ ମା ତୋ ଉଦ୍ଦେଶ୍ୟ କ'ଣ ଖୋଲିକି କହଲ ମା ଖୋଲିକି କହ। ମୁଁ ଯଦି ଖାଇବି ତୋ ମୁଣ୍ଡ ନେବି ନାଇଲୋ ମା ମତେ ଖାଇ ଆଉ ତମକି ମାଗେ ହେଲେ ମୋ ମୁଣ୍ଡ ନୁହେଁ ଲୋ ମା ଆଉ ତମକି ମାଗେଲୋ ମା ହଁ ଦେବି ଦବୁ ଖାଇବାକୁ ହଁ ଦେବି ଦେବି ଦେ ମତେ ଆଚାର ଦେ ଦେବି ଦେବି ଲୋ ମା ଆମ୍ବ ଆଚାର କୋଳି ଆଚାର ଲେମ୍ବୁ ଆଚାର ସବୁ ଦେବି ହେଲେ ମା ତମକୁ କ'ଣ ଅରୁଚା ଧରିଛି ନା କ'ଣ ଭଦ୍ର ମାକୁ ତୁ ଥଟା କରୁଅଛୁ ତତେ ଭସ୍ମ କରିଦେବି ଜାଣିନେବି ତତେ ମୋର ଭୁଲ ହେଲା ମା ଶୁଣ କହ ମା ତୁ ପାପ କରିଛୁ ପାପ କରୁଛି ସେଥିପାଇଁ କ୍ଷମା ପାଇଁ ମୋ ପାଇଁ ଗୋଟେ ଟିକଟକ୍ ଭିଡିଓ କରିବି ମାଲୁ ମା ତୁ ଟିକଟକ୍ କରିବୁ ହଉ ମା କହ କୋଉ ଗୀତରେ ହଳଦୀ କି ନା ଗୀତରେ ମୋ ବାନା ବିଖ୍ୟାତ ହବ କେମିତି ହଉ ଲୋ ମା ହଉ ଶୁଣ ହଁ କହ ମୁଁ ଗୋଟେ ଗୀତ କରିବି ଆଜ୍ଞା। ତୁ ଗାଇବୁ ଆଜ୍ଞା ସେ ଗୀତଟି ହେଲା ହଳଦୀ ଗିନା ହଉ ଲୋ ମା ଶୁଣ मसारी भितरे मसा मसारी बाहरे मसा मसारी भितरे मसा मसारी बाहरे मसा ସରିଗଲା ସରିଗଲା ଯା ଚାଲ ନେଇକି ଆସିବୁ ଯା ହେଲେ ମା କହ ଆଚାର ନା ବଜାରରେ ପୁରା ଯା ଯା ନେଇକି ଆସିବୁ ଯା କହ ପୁଣି ସତ କଥା କହିବି କହ ମୋ ପାଣି ଯାକ ସେଣ୍ଟର କୋଉ ଟ୍ରବୁଲ ଅଛି ଆଁ? କେତେ ବିହନ ବିଷୟ ଗଲେ ହଁ। ଆଉ ଗଜା ହଉନି ଲୋ ମା ହଁ ବା ଆଚ୍ଛା ହଉ ତୁ ଅସୁବିଧା କଥା ତୋର ପଚାରୁଛୁ ଆଜ୍ଞା ଠିକ ଅଛି ହଉ ମା। ଆଚ୍ଛା ତୋର ଗୁଲଜ କିଛି ସମ୍ପର୍କ ନାହିଁ ଶୁଣ ହଁ ହଁ ତୋର କିଛି ଅସୁବିଧା ନାହିଁ ତ ନାଇଁ ଆଜ୍ଞା ଆଇଲୁ ତ ପ୍ୟାଣ୍ଟ ସାର୍ଟ ଖୋଲି ଦେଖିଆ ଇଆଡା ଆଇଲ ମା ହେ ମା ଲାଜ ଲାଗିବ ଲାଜ ଲାଗିବ ହଁ ହଉ ଯା ଛାଡ ଯା ଚାଲ ନେଇକି ଆସିବୁ ତାପରେ ତୋ କଥା ବୁଝିଆ ଯା ହଉ ଯାଉ ଯା ଆରେ ଯା ଶଳା ଇଏ
ଗୋଡଉଛି ହେ ଡରିଲ କି ଡରିଲ ହେ ଇଆଡେ ଆସ ମୁଁ ଇଆଡେ ଆସ ଏଇଠି ମୋ ଡ୍ରାମାଟା କେମିତି ଲାଗିଲା କହିଲା କ ଗୁଲୁରି ତମେ ହଁ ପରା ମୁଁ ବହୁତ ଜମିଲା ନାଇଁ ନାଇଁ ଇଏ କ ଶେଷ ପାତିଆ ବୋଲି କଣ ଚାନ୍ସ ମାରିଦେଲ କି ଯା ହଉ ଏଇଟା ଅଛି ପୁରା ଅଛି ଆଚ୍ଛା ହଉ ଛାଡ ଯାହା ତ କଲ ହଉ ମୁଁ କଣ କହୁଥିଲି କି ହେଇଠି ବୁଢା ଏଇ ସମୟରେ ନାହିଁ ଚାଲ ଗୋଟେ କାମ କରିବା ପଳେଇବା କୁଆଡେ ଯିବା କୁଆଡେ ଯିବା ମାନେ ଘର ଛାଡିକି ଯିବା ତମେ ଯିବ କో ହଁ ତମେ ଘର ଭଡ଼ା ଠିକ କରିଦେଇଛ ଟି ଆରେ ବାବା ମୁଁ ସବୁ କିଛି ରେଡି କରିଛି ତମେ ଖାଲି ଗଲେ ହେଲା ହଁ ତ ହେଲେ ପୁଣି କଣ ହେଲା ଅସୁବିଧା ବୁଢାକୁ କମେ ବଜାର ପଠେଇଲ ହେ ତମେ ଜାଣିନ କି କଣ ପାଇଁ ପଠେଇଲି କଣ ପାଇଁ? ଆଚାର ପାଇଁ ପରା ଆଚାର ହଁ। ମାନେ କମାନ କଣ ଆଚାର ପାଇଁ ତ ପଠେଇଲି ମାନେ କଣ ବୁଝିପାରୁନ ଗୁଲୁରି, ହଁ ଓହୋ ଗୁଲୁରି ହଁ କଣ ହେଲା ପୁଣି କଣ ହେଇଗଲା କଣ ଗୋଟେ କରିଦ ଏ ଆଗ ପଛ କଣ ନଉଛ ଯିବା ତ ଯିବା ଆଉ କଣ ଚାଲ ଚୋକ ଭଳି ଲାଗି ଯାଇଛ ଶୋଷି ଦେ ଶଳା କୁଟା ପକେଇକି ଶୋଷି ଦେ ଶଳା ହଁ ମଉସା હવે ତତେ ଆଉ କେହି ମିଳିଲେନି ଶେଷରେ ମୋ 16 ବର୍ଷ ମାଇକିନା ସାଥିରେ ତୁ ଶଳା ନାରେ ହଉଛୁ ତମକୁ ଆଉ କେହି ମିଳିଲାନି ଶଳା ମୁଁ ଦେଖୁଛି ଶଳା ଯେତେ ବୁଢା ବୁଢୀ ହେତେ ଗଡା ଗଡି ତମକୁ ଆଉ କେହି ମିଳିଲାନି ଶେଷରେ ମୋ ଗୁଲୁରିକି ତମେ ବାହାଇ ପଡିଲ ହେଲେ ଗୁଲୁରିକି ଛାଡି ଏ ଶିକାରୀ କଣ ରହିପାରିବ ହେଲେ ମଉସା ସେ କଥା କଣ କି ମୁଁ ତମକୁ ବାହାଇଥିଲି ଏବେ ତମକୁ ଡିଭୋର୍ସ କରିଦେଲି ଶଳା ଶଳା କହୁଛୁ ନା ଏ ମଉସା ହାଁ ହ୍ୟାଲୋ କଣ ଆବେ କଣ ଶଳା ମୁଁ ତ ମଉସା ହେବି ଆଉ ହାଁ ସେ କଣ ତମକୁ ଡିଭୋର୍ସ ଦେଇଦେଲି ଶଳା ଶଳା ମୋ ବିଲି ମତେ ଛାଡ଼ିବିନି ଶଳାକୁ ଫୁଙ୍କିକି ଦେବି ଫୁକୁନ ଶଳା ମୁଁ ପୁରା ଗୁଲୁରିକି ଫୁଙ୍କିକି ତାର 6 ପ୍ୟାକ୍ ପେଟକୁ ହାଣ୍ଡି କରି ସାରିଲିଣି ଏ ମୋ ପୁଅ ତ ଆଇଲାଣି କଣ କହିବ ବୋଧେ ପିରା ବା ବୋଲ ଆ ତମେ ଆଉ ଲାଜରେ ମୁହଁ ଦେଖାଇ ପାରିବନି ମାଇଣ୍ଡର ଫାଦର ତାହେଲେ ଚିନ୍ତା କର ସେମାନଙ୍କ କଥା ଯେମାନଙ୍କୁ ନେଇ ତମେ ଭେଟି ଦଉଛ ତାନ୍ତ୍ରିକ ଭୈରବ ସିଂ ପାଖରେ ଆଉ ଇନ୍ସପେକ୍ଟର ରାଣା ପାଖରେ ତାଙ୍କ କଥା କେବେ ଚିନ୍ତା କରିଛ ଖାଲି ସେତିକି ନୁହେଁ କେତେ ଘର ଭାଙ୍ଗିଛ କେତେ ଝିଅ ଭାଇଙ୍କ ଇଜ୍ଜତ ନେଇଛ ଆଉ କେତେ ମିଛ କେସରେ ପୋଲିସ ଥାନାରେ ଲୋକମାନଙ୍କୁ ପୁରେଇଛ କେତେ ପାପ କରିଛ ତମେ ହାଁ ସେ ପାପର ଫଳ ତମେ ଭୋଗିବ କେନ୍ଦେରା ନା ମୋଲା କେନ୍ଦାର ନୁହଁ ମୋଲା ଶ୍ରୀ ଶ୍ରୀ କନ୍ଦର୍ପ କୁମାର ପଣ୍ଡିତ ଆଉ ଏଥର କଣଟା ଅଛି ଯେ ଆଉ ଏଇନା ହାତ ଟାଣି ଆଉଛ ହେଇଠି କଣ ଏବେ ଆଣିଛ କହିଲ ଯୌତୁକ ପତ୍ର ଯାହା ଆଣିଛ ମତେ ଦେଲ ମୁଁ ଯାଇ ଆ ଟଙ୍କା ସୁନା ରୂପା ମୋତି ମାଳିକ ସବୁ ଆଣିଛି ବା ଆଣିଛ ତ ପଳାଇବ ସାଙ୍ଗ ଆଣିତି ଶଳା ଗଲା ଗଲା ମୋର ସର୍ବସ୍ୱ ଗଲା ଗଲା। ଶଳା ଏ ବସ 16 ବର୍ଷ ମାଇକିନାଙ୍କୁ ଘରେ ପୁରେଇଲେ ଶଳା କଳା କୋନା ବୁଲେଇ ଦେଲା ରେ ହଁ ହଉ ଛାଡ଼ ଛାଡ଼ ମନ ଦୁଃଖ କରନି ମଉସା ଏଥର ଆମ ଦୁଇ ଜଣଙ୍କୁ ବିଦାୟ ଦିଅ ଆଉ ଆଶୀର୍ବାଦ କର କି ଆମ ଦାମ୍ପତ୍ୟ ଜୀବନ ଯେମିତି ସୁଖମୟ ସୁଖମୟ ହଉ ହଉ। ଆଉ ପ୍ରତିବର୍ଷ ଗୋଟେ ଲେଖାଏଁ ଅଣ୍ଡା ଫୁଟୁଥାଉ ହେଇଟି। ଆଲୋ ଗୁଲୁରି ଯିବା ଆଟାଚଟା ଧର ଆଟାଚଟା ଧର ହଁ, ଆସ ଆସ ମୁଣ୍ଡିଆ ମାର ମୁଣ୍ଡିଆ ହେଲା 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 ମାରିଦେବି ତତେ ଭେଣ୍ଡିଆ ପୁଅକୁ ତୁମେ ମାରୁଛ କିଏ ତମେ ଦେଖ ଏଇଟା ପାଗଳାମି କରିବାର ଜାଗା ନୁହଁ ତମେ ଆଗ ଛକ ଯାଇ ଦେଖ ଜୀବନ ଗୋଟାଏ ଚକ ମା ପ୍ରତି ସେକେଣ୍ଡରେ ଯେଉଁଠି ଆକ୍ସିଡେଣ୍ଟ ହେବାର ସମ୍ଭାବନା ଥାଏ बहुत करो सब बहुत करो बाहर जाओ तुम्हें क्यों बाहर जाओ ଜୀବନ ଝଡ଼ଟାଏ ଆସିଲା କେଇଟା ମୁହୂର୍ତ୍ତ ଭିତରେ ମୋ କାଠି କୁଟାର ଗଢ଼ା ପାଇଆ ବର୍ଷାକୁ କାହିଁ କେତେ ଦୂର ଉଡ଼େଇ ନେଲା ପାଗଳ ବାବା ନିଶୁମ ରାତି ବହଳ ବହଳ ଅନ୍ଧାର ଭିତରେ ଦୁଇଟି ଛୁଆର କରୁଣ ଚିତ୍କାର ନିଆଁ ଭିତରେ ମାଟା ଜଳି ଯାଉଛି ଯେତେ ଚେଷ୍ଟା କଲି ମଧ୍ୟ ମୁଁ ଭିତରକୁ ଯାଇପାରୁନି ଏବେ ବି ମୋ କାନରେ ବାଜି ଯାଉଛି ଆମକୁ ନେଇଗଲେ ବଞ୍ଚାଅ साई तो तू तो बापा का परिचय खोजुतले ना ହଁ ବୋଉ ହଁ अरे ये हो जो
ଯଦି ତୋରି ବାପା କାହାର ବାପା ହୋଇପାରେନି। କେତେ ଅଭିନୟ କରିବ ତମେ ଯେତେ ଅଭିନୟ କରି ରୂପ ବଦଳେଇଲେ ବି ଗୋଟେ ସ୍ତ୍ରୀ ଜାଣିପାରେ ତା ସ୍ୱାମୀ କିଏ। ତମ ବାସ୍ନା ତମ ଗନ୍ଧରୁ ମୁଁ ଜାଣିଛି ତମେ ହିଁ ମୋ ସ୍ୱାମୀ। 20 ବର୍ଷ ବିଚ୍ଛେଦ ପରେ ପରେ ବି ଏବେ ବି ମୁଁ ତମର ହେଇ ଅଛି। କେବେ ବି ତମକୁ ଭୁଲିନି କି ଭୁଲି ପାରିବିନି ମୁଁ କେବେ ବି ନୁହଁ। ନଈରୁ ଛଣା ହୋଇ ଆସିଥିବା କର୍ଣ୍ଣ ତା ପୁଣ୍ୟ ବୈତରଣୀ ପାଖରେ ହାତ ପତେଇ ତା ପରିଚୟ ମାଗିଲା ପରି ସୂର୍ଯ୍ୟଙ୍କ ଠିକଣା ମାଗିଲା ପରି ମୁଁ ମୋ ପରିଚୟ ମାଗୁଛି ବାପା। ନିଜ ପରିଚୟ ନେଇ ବାଟ ଚାଲିବାର ରାସ୍ତା ପଚାରୁଛି। ମୋର କ'ଣ ପରିଚୟ ନାହିଁ ବାପା? କୁହ ବାପା। ବାପାଙ୍କୁ ଦେଖିବା ମୋର କ'ଣ ଭାଗ୍ୟରେ ନାହିଁ? କୁହ ବାପା କୁହ। ହଁ ମୁଁ ତ ବାପା ତ ଜନ୍ମଦାତା ପୋଲିସ ଅଫିସର ଓମ୍ ସାମନ୍ତରାୟ। ବାପା ପାୱାର ଉପରେ ପାୱାର ଆମ ଆଦମଟାକୁ ଆସୁଛି। ସେଇ ସୁଯୋଗରେ ସେ ଜବରଦସ୍ତକୁ ଆମ ଆଶ୍ରମ କରିନେବା। ସେ ଶଳା ସର୍ଦାର ଆମ ରାସ୍ତାର କଣ୍ଟା ହେଇ ଠିଆ ହବ। ସେଇଟାକୁ ବି ରାସ୍ତାରୁ ହଟେଇ ଦିଅ। ସାର୍ ଗୋଟେ କଣ୍ଟା ସଫା କଲା ବେଳକୁ ଗୋଛା ଗୋଛା କଣ୍ଟା ଆମ ରାସ୍ତାରେ ପଡୁଛି। ମାନେ ସାରେ ଛାଇ ଦାଦା ବରଜ ନୁହେଁ ଆଜ୍ଞା, ଏବେ ହିଁ ପୁଅ ଇନ୍ସପେକ୍ଟର ଓମ୍ ସାମନ୍ତରାୟ ପୁଅ। ଯାହାକୁ ଆପଣ ଠୁଙ୍କି ଦେଇଥିଲେ। আরে এ ফুল আরে বাহার কাই ঠিয়া হইছু ভিতরকু আ। আরে বাবুকে জুহার কর। জুহার বাবু আজ্ঞা। ହଉ ହେଲା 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 ମା ହେଲା ହେଲା। ଏଥର କୁହ ତମେ କିଏ, କାହିଁକି ଆସିଛ? বাবু হাম ঘর শুইলো সবর বস্তি। ହଁ শুভম বাবু ফুলকে বিয়া হইছে। হাউ ফুল তার পিলার মা হেবাকু যাচ্ছে বাবু। ମଲା ଲୋକ ଭାଇ ତାର ଛୁଆ ହବ। বাবু এ কথাটা সত্য। শুভ বাবুকে কেন লোক মানে মারি জঙ্গলরে ফিঙ্কি দেইতিলে আর বাবুয়া তাকে বঞ্চাইছে। আরে ডেঙ্গা ইয়েস বস। এইটাକୁ ଦିଟାକୁ ନେଇ ମୋ କାଳ ଗୋଟରେ ବାନ୍ଧି ଦେ। ইয়েস বস। ବଳି ଦେବା ବେ ବଳି। চাল ফুল আমি এটি নাই রইবে ফুল। আবে অনেক গলা ধর। ଇଏ হবে ସେଇଠି। আবে ମୁଁ ইন্সপেক্টর না ଆଉ ମୁଁ ଯାହା ଖୁଚଟ ମାରେ ସେ ହେଇଯେ ପାଟ ବଡ଼। বাবু हमको ছাড়ি দে রে বাবু, আমি গাঁ কো চালি ଯିବୁ। আবে তোর ଯିବାର ଯୋଉ ଥିଛି ଯା, ହେଲେ ଏ ଫୁଲଟାକୁ ମୋ ପାଖେ ଛାଡ଼ି ଦେଇ ଯା। ଆଲୋ ଏମିତି ଫୁଲ ଦେଖିଲେ କୋଉ ଘର କଣ ଛାଡ଼ିବ? আরে তুই মোর আখি আগে শলা মরিବାକୁ প্রস্তুত হয়ে যাবে।
पारिनी पुलिस चाकरी करी तू रेप करिवो पुलिस चाकरी करी तू मर्डर करिवो ଏମିତି ଜୀବନ हे साईनाथ तुमको कोटि कोटि नमस्कार ठाकुरे तमे साह न होइथिले ए डाक्टर बाबू कोन राजी होइथांते आउ मो बापा अंध होई जाइथिले मु जमा सही पारि न थांती ठाकुरे चली जीवी बहुत दूर को चली जीवी अंधार को साथी करी बाट चलीबी आउ खाइबा को गंडे न पाइले हाथ पाती भिक मागिबी हे बाबू माने हे बा माने ए अंधटा को गोटाए टंका दियो मा हे बाबू माने हे बा माने ए अंधटा को गोटाए भिक दियो କେମିତି ଜୀବନ କହ କେମିତି ଜୀବନ କହ ଏ କେମିତି ଜୀବନ କହ କେମିତି ଜୀବନ ସମୟ ସୁଅରେ ଭାସିଲା ପଥର ସମୟ ନଈରେ ବୁଡ଼ିଲା ପଥର ଆଖିକି ପଚାରେ ଲୋ ଆଖିକି ପଚାରେ ଲୋ ଆଖିକି ପଚାରେ ଲୋ ଏ କେମିତି ଜୀବନ କହ କେମିତି ଜୀବନ କହ ସମୟ ତ ଏକ ଜୀବନ ନୌକା ଓଠ ଆଖି ଲୁହ ଜୀବନ ସଦା ସବୁ କିଛି ଦାନ ଦେଇ ସେ ଆଜି ଏତ ଦାନକୁ ଚାହିଁ ରହି अरे ए संभव अरे मोर आउ ए संसार करिबार मोह नाही के दुनिया देखिबार आउ इच्छा नाही ତମେ ଜାଣିଛ ମୋର ଚାକିରି ହେଇଯାଇଛି कौन कहलु तोर चाकरी हो जाइए मु आज बहुत खुशी अंध हो गला परे भगवान मते एते खुशी लउछंती थोरे संभव मु एथर आसुची ନାଇଁ ଭାଇ ତମର ଯଦି ଯିବାର ଅଛି हेले ए दुखर शेष नाही कि अंत नाही मनीष मला जाए भी ए दुख ता पई सरीबनी रे ए दुख सरीबनी मरिबा जाए दुख सरीबनी मरिबा जाए दुख सरीबनी मरिबा
दबा अरे मानव संभव आसरे अरे मु तुमको क्षमा कर देছি अरे आसो तू समस्त के एकाडे कर देबे आ बाबा साई वर्ष भूमि हाथे भाग्य धरिछि जे संसारर चलाए हाथे भाग्य धरिछि जे संसारर चलाए